ଏଇଟା କିଏ ମାରିଲା କହିଲେ ଜଣେ ଦଣ୍ଡ ପାଇବ ନହେଲେ ସମସ୍ତେ। କ୍ଲାସରେ ପିଲା ସବୁ ମୋରି ହାଡ଼େ ହାତ ଟିପିଲେ। କଣ ଇଏ ତ କିଛି ବି ନୁହେଁ, ଆହୁରି ଅନେକ କିଛି ଘଟିଛି। ଏତେ ଫେମସ୍ ଯୋଉ ଥିଲି କ୍ଲାସରେ, ସ୍କୁଲରେ ଯାଇ ପଛ ସିଟରେ ବସିବା, ତା କାଲି ଯିଏ ବସିଥିବ ମୋ ସିଟରେ ତା ସହିତ ଝଗଡ଼ା କରିବା। ଆରେ କାଲୁ ତୁ ଯାହା ସିଟରେ ବସିଛୁ ସିଏ ଆସିଲେ ବାଡ଼େଇବ, ଉଠି ପଡ଼େ। ସିଟରେ କ'ଣ ତା ନାଁ ଲେଖା ହେଇଛି? କିଏ ବହି ଉଠେଇକି ଦେଖୁନୁ। କ'ଣ ନାଁ ଲେଖିଦେଲେ ତାର ହେଇଯିବ ସିଟି? କ'ଣ ତା ଘରୁ ନେଇକି ଆସିଥିଲା? ଝଗଡ଼ା କରିବାର ଆଗ ପାଠ ଜିରୋ। ପାଠ କେମିତି ଜିରୋ ହବନି? ସପ୍ତାହରୁ ତ 5 ଥର ସ୍କୁଲ ଝରକାରେ ବ୍ୟାଗ୍ ଗଳେଇ ପଳେଇ ଆସିଥିଲି। ହ୍ୟାଣ୍ଡ ବ୍ୟାଗ୍ରେ ତ ବହି ଥିଲେ ଝରକାରେ ଗଳିବନି। ତମେ ଏଇଆ ଭାବୁଛ ନା? ମୁଁ ବି ଜାଣିଛି ହ୍ୟାଣ୍ଡ ବ୍ୟାଗ୍ରେ ଝରକାରେ ଆସିବନି, କିନ୍ତୁ ମୁଁ ଯେଉଁ ବ୍ୟାଗ୍ ନିଏ ସେ ବ୍ୟାଗ୍ କେହି ବି ସ୍କୁଲକୁ ଆଣିବାକୁ ସାହସ କରୁନାହାନ୍ତି। ସେ ବ୍ୟାଗ୍ ମାମୁଲି ବ୍ୟାଗ୍ ନୁହେଁ, ସେ ବ୍ୟାଗ୍ରେ ବହୁତ କିଛି ହେଇପାରିବ। ସେ ବ୍ୟାଗ୍ ପ୍ରାୟ ଜାଗାରେ ୟୁଜ୍ ହେଉଛି, ଯେମିତିକି କୁକୁଡ଼ା ଛାଲ। ଘରେ ସମସ୍ତେ ହ୍ୟାଣ୍ଡ ବ୍ୟାଗ୍ ପାଇଁ ରୁଷନ୍ତି, କିନ୍ତୁ ମୁଁ ଇଆଡ଼େ ଘରେ ପାଲଉଛି। ମୋ ପାଇଁ ହ୍ୟାଣ୍ଡ ବ୍ୟାଗ୍ ଆଣ। ବେଟା ଇଏ ନେ, ତୋ ବ୍ୟାଗ୍ ନେ। ନା, ଆରେ ଏ ବ୍ୟାଗ୍ ଭଲ, ଫୁଲି ଇଲାଷ୍ଟିକ୍, ଫୁଲି ଫ୍ୟାଣ୍ଟାଷ୍ଟିକ୍। ନା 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 ପୁଅ, ତମ 2 ଜଣଙ୍କ ପାଇଁକା ନୂଆ ବ୍ୟାଗ୍ ଆଣିଛି, ନେ। ନା ବାବା, ମୁଁ ଏ ବ୍ୟାଗ୍ ନୁହେଁ, ସେ ବ୍ୟାଗ୍ ନେବି। ଆରେ କାହିଁକି? ଆମର କ'ଣ ସବୁ ବହି ଦରକାର ହେଉଛି? ଆଉ କ'ଣ ହେଉଛି? ସବଜେକ୍ଟରେ ଲେଖା ହେଉଛି କ'ଣ କ'ଣ ପଢ଼ା ହେବ, ସେଇ ହିସାବରେ ବହି ନିଆହେଉଛି। ଆଚ୍ଛା ହଉ ତାହେଲେ। ମୁଁ ଏମିତି କହିକି ପାଲେଇ ଦେଉଥିଲି। 4ଟା ବହି, 1 ଖାତା ଆଉ 1 କଲମ, ବାସ୍ ଏତିକି। ମୁଁ ଯନ୍ତ୍ରବାକ୍ସ ବି ନିଏନି। ବ୍ୟାଗ୍ ମଝିରେ ଫାଙ୍କା ରଖିକି 2 ସାଇଡ୍ ସମାନ ସମାନ ବହି ରଖିକି ସ୍କୁଲକୁ ଆସିବି। ସ୍କୁଲରେ ଆମର ଜେଲ୍ ଭଳିଆ ଝରକା, ଝରକାରେ ରଡ୍ ସିଧା ଲାଗିଛି। ସେ ଝରକାରେ ତ ବ୍ୟାଗ୍ ଆରାମସେ ଗଳିଯିବ, କିନ୍ତୁ ହ୍ୟାଣ୍ଡ ବ୍ୟାଗ୍ ଗଳିବ। ମୋରି ଭଳିଆ ଅଖା ବ୍ୟାଗ୍ ହିଁ ଗଳିବ। ଦିନେ ଖାଇବା ଛୁଟି ବେଳେ ବ୍ୟାଗ୍ ଝରକା ବାଟେ ପକାଇ ଯାଉଥିଲେ। କିଛିଟା ମୋ ତଳେ ବ୍ୟାଚ୍ର ବାଳୁଙ୍ଗା ତାଙ୍କ କ୍ଲାସ୍ ରୁମ୍ରେ ଥିଲେ। କେଜାଣି କ'ଣ କରୁଥିଲେ, ଲାଗୁଛି ଚୋରି କରୁଥିଲେ। ନାଇଁ, ଆମେ ବି ସେସବୁ କରୁଥିଲୁ ତ।